प्रज्ञा मैडम आपंप आसपी चाहिए जो तथ्य मो पाखे अच्छी कोविड सिचुएसन समय जो हेल्थ इनफ्रास्ट्रक्चर कथा आलोचना करुचे ओडिशा रो स्थान बा ओडिशा पुअर कैटेगरी जाउची जोठी भेरी पुअर कैटेगरी रे आसाम वेस्ट बंगाल जाउछंती एवं गुजरात जम्मू काश्मीर ए माने एवरेज कैटेगरी जाउछंती। तो एठी हमर प्रश्न उठुची जे किछि राज्य अछंती जो माने बेटर कैटेगरी जाउछंती जेमति कि तेलंगाना पंजाब तमिलनाडु ए माने इनफ्रास्ट्रक्चर भलो अछि। तो एठी आपन को प्रश्न ओडिशा रा जहाँ स्वास्थ्य भित्तिभूमि अछि मु आपन को ग्राफिकली मध्य तथ्य दउथिली एबे आमे कोरोना जहाँ मुकाबला करुचे गाँव में कोरोना प्रवेश कला सरकार कहते सब ठीक चली प्रज्ञा मैडम प्रथम तो कह ଖନ୍ତୁ ଶାନ୍ତି ବାବୁ ଯେତେବେଳେ ପ୍ରମିଳା ମ୍ୟାଡାମ କହୁଥିଲେ ଭାରି ଦୁଃଖ ଲାଗୁଛି ଦୁଃଖ ପରିତାପ ଯେ ବର୍ତ୍ତମାନ ଓଡ଼ିଶାରେ ଆମେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟ୍ରାଟେଜି ତିଆରି କରିକି ରଖିଛନ୍ତି ଅକ୍ସିଜେନ ରଖିଛନ୍ତି ସବୁ ପ୍ରକାର ମହଜୁଦ କରିଛନ୍ତି ତାହେଲେ ଆଇସିୟୁରେ ଯେତେବେଳେ କହୁଥିଲେ 70% ଆମର ବର୍ତ୍ତମାନ ବେଡ୍ ସଂରକ୍ଷିତ ଅଛି ତାହେଲେ ପ୍ରତିଦିନ କାହିଁକି ମୃତ୍ୟୁ ହାର ବଢି ଚାଲିଛି ମୋର ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ପ୍ରମିଳା ମ୍ୟାଡାମଙ୍କୁ ଯେତେବେଳେ ବଣ୍ଡା ଅଞ୍ଚଳ ଆଦିବାସୀ ଅଞ୍ଚଳ ସେ ଜାଗାରେ ବର୍ତ୍ତମାନ ସଂକ୍ରମଣ ବହୁତ ଭାବରେ ବ୍ୟାପିଗଲାଣି ବର୍ତ୍ତମାନ ଯୋଉମାନେ ଯାଉଛନ୍ତି ମେଡିକାଲ ଟିମ୍ ଦୁଃଖ ଲାଗୁଛି ପରିତାପର ବିଷୟ କହୁଛନ୍ତି ବୁଲି ସାରିଲା ପରେ ଯେ ଏଠି ଗୋଟେ ଆୱାରନେସ୍ ର ବର୍ତ୍ତମାନ ଦରକାର ରହିଛି ଆବଶ୍ୟକତା ରହିଛି ଅଦୂଷିତ ଆଦିବାସୀ ଅଞ୍ଚଳ ଭିତରେ ଆୱାର କରିବାକୁ ପଡିବ କରୋନା ସମ୍ବନ୍ଧରେ ତାହେଲେ ସେତେବେଳେ ଶୋଇଥିଲେ କରେ କହିବେ ଯାହା କହିଲେ ପ୍ରଜ୍ଞା ମ୍ୟାଡମ ପ୍ରଶ୍ନ ପଚାରିଲେ ଯେ ଆଗରୁ କାହିଁକି ଆପଣ ଆୱାର କରୁନଥିଲେ ବଣ୍ଡାଘାଟି ହଉ ନିୟମଗିରି ହଉ କାହିଁକି ଆପଣ ସେ ଲୋକଙ୍କୁ ପୂର୍ବରୁ ଆୱାର କରୁନଥିଲେ ଯେତେବେଳେ ଗାଁରେ କରୋନା ପଶିଲା ଆଦିବାସୀ ଅଞ୍ଚଳରେ ପଶିଲା ସେତେବେଳେ କହୁଛନ୍ତି ସଚେତନତାର ଆବଶ୍ୟକତା ରହିଛି। ସିପ୍ରା ମ୍ୟାଡମ ନିଶ୍ଚିତ ଭାବେ ସଚେତନତାର ଆବଶ୍ୟକତା ରହିଛି ଏବଂ ଏମାନଙ୍କୁ ପୂର୍ବରୁ ବି ଆୱାର କରିବା କଥା କିନ୍ତୁ ବଣ୍ଡା ଆଦିବାସୀ ଏଭଳି ଏକ ସେମାନଙ୍କର ଗୋଟେ ସମ୍ପ୍ରଦାୟ ଏମିତି ଏକ ସମ୍ପ୍ରଦାୟ ସେମାନେ ତାଙ୍କର ଭିତରେ କାହାକୁ ବି ସେମାନେ ପ୍ରବେଶ କରିବା ପାଇଁ କି ଦିଅନ୍ତି ନାହିଁ ସେମାନେ ସବୁବେଳେ ଗୋଟେ ଗୋଟେ କ୍ଲୋଜ୍ଡ ଗୋଟେ ଏୟାର ଟାଇଟ୍ ବା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟରେ ରହିଲା ଭଳିଆ ତାଙ୍କର ସମ୍ପ୍ରଦାୟକୁ ସେମାନେ କ୍ଲୋଜ୍ କରିକି ରଖନ୍ତି ତଥାପି ବି ଆମର ଯେଉଁ ମେଡିକାଲ ଟିମ୍ ହଉ ଆଶାକର୍ମୀ ହଉ ଏମାନେ ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ବହୁତ ଚେଷ୍ଟା କରୁଛନ୍ତି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ହେଉଛି ଆଗରୁ ହେଇନଥିଲା ଏକଥା ମଧ୍ୟ ମାନୁଛନ୍ତି ସିପ୍ରା ମ୍ୟାଡମ ସଂକ୍ଷେପରେ ନାଇଁ ଦେଖନ୍ତୁ ମତେ ଆପଣ କୁହନ୍ତୁ ବଣ୍ଡା ଅଞ୍ଚଳ କିମ୍ବା ଯେଉଁ ଡଙ୍ଗରିଆ କନ୍ଧ ଅଞ୍ଚଳ ସେ କଥା ତ ଗୋଟେ ପାର୍ଟ ଅଛି ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେଉଁ ପ୍ରକାର ପହଞ୍ଚିବା କଥା ରାଜ୍ୟ ସରକାର ପହଞ୍ଚେଇ ନାହାନ୍ତି କିନ୍ତୁ ମୁଁ କହୁଛି ସେଇ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଥିଲା ଗୋଟେ ସମୟରେ ଗଞ୍ଜାମକୁ ମଡେଲ ହିସାବରେ ଗତ ଥରକ ରାଜ୍ୟ ସରକାର ଗଞ୍ଜାମର ମଡେଲ ହେଉଛି ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ଟେଷ୍ଟ ନିଶ୍ଚିତ ଭାବରେ ସମୟ ସରିଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାର ଟେଷ୍ଟିଂ ଉପରେ ଯାହା ଯେମିତି ଗୁରୁତ୍ୱ ଦେବା କଥା ସେମିତି ଗୁରୁତ୍ୱ ଦେଲେ ନାହିଁ ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି 3T ଥିଲା ଏବେ 4T ହେଲାଣି। ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଚିକିତ୍ସାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଟ୍ରିଟମେଣ୍ଟକୁ, କିନ୍ତୁ ସେମିତି ଓଡ଼ିଶା ସରକାର ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ ଯେଉଁଥିପାଇଁ ଗାଁରେ ସଂକ୍ରମଣ ବଢ଼ିଲା। ସରକାର କହୁଥିଲେ ପ୍ରଥମେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ସୀମାରେ ସିଲ୍ କରିବେ, ପ୍ରବେଶ କରିବା ପାଇଁ ଅନୁମତି ଦେବେ ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ଯେ ପଜିଟିଭିଟି ରେଟ୍ରେ ଓଡ଼ିଶା ଯେଉଁ 22 ରାଜ୍ୟ ଭିତରେ ସ୍ଥାନ ପାଇଛି 23.3% ପଜିଟିଭିଟି ରେଟ୍ ଅଛି, ଯାହା ସ୍ଥିତି ଉଦ୍ବେଗଜନକ ବୋଲି କୁହାଯାଉଛି।